କହିବ ଶଳା ବ୍ରଏଲର ନେଇକି ପଳାଇଲୁ ସେମାନେ କଟକ ଭୁବନେଶ୍ୱର ଆସୁଛନ୍ତି ଭାଇ ବୁଝିଲେ କି ଆଉ ଦେଢ଼ କିଲୋ ହେଇଗଲା ବୁଝିଲେ 300 ଭିତରେ ଦେଖ କୋଉଟା ଦୁଇ ଜଣ ଖାଇପାରିବୁନି ଅଧିକ ହେଇଯିବ ନା ଅଧିକ ହେଇଯିବ ଦୁଇ ଜଣ ଖାଇପାରିବୁ କେଜି ମାଂସ ଛାଲି ଦେବେ ଯଦି କେଜି ମାଂସ ହବ 1450 କେଜି 950 ଏମିତି ହବ ତାକୁ ଦେଢ଼ କିଲୋ କିଲେ 300 ଖଣ୍ଡେ ହେଲେ ଗୋଟେ ଗୋଟେ କଥା ଗୋଟେ ଯାଇଥିଲା